ಶ್ರೀಮದ್ ಭಗವದ್ಗೀತಾ ಏಕಾದಶಾಧ್ಯಾಯ ವಿಶ್ವರೂಪದರ್ಶನ ಯೋಗ ಉನಚತ್ವಾರಿಂಶ ಚತ್ವಾರಿಂಶ ಮಂತ್ರ ಚಾಳಿಶ ನಮಃ ಪುರಸ್ತಾದ ಪೃಷ್ಟತಸ್ತೆ ನಮಸ್ತು ತೇ ಸರ್ವತ ಏವ ಸರ್ವ ಅನಂತ ವಿರ್ಜ್ಯಾಮಿತ ವಿಕ್ರಮಸ್ತ್ವಂ ಸರ್ವಂ ಸಮಾಪ್ನೋಷಿ ತತೋಷಿ ಸರ್ವಃ ಸಖೇತಿ ಮತ್ವಾ ಪ್ರಸಭಂ ಯದುಕ್ತಂ ಹೇ ಕೃಷ್ಣ ಹೇ ದಾದವ ಹೇ ಸಖೇತಿ ಅಜಾನತಾ ಮಹಿಮಾನಂತ ವೇದಂ ಮಯಾ ಪ್ರಮಾದಾತ ಪ್ರಣಯೇನ ವಾಪಿ ಯಚ್ಚಾವಹಾ ಸಾರ್ಥ ಅಸತ ಕೃತೋಷಿ ವಿಹಾರ ಸಜ್ಜಾಸನ ಭೋಜನೇಶು ಏಕೋತ್ಥ ವಾಪ್ಯಚ್ಯುತ ತತ ಸಮಕ್ಷಂ ತತ್ಖ್ಯಾಮಯೇ ತ್ವಾಮಹಂ ಅಪ್ರಮೇಯಂ ಭಗವಾನ್ ಶ್ರೀ ಶ್ರೀ ಕೃಷ್ಣಚಂದ್ರ ಬ್ರಜೇಂದ್ರ ನಂದನ ಅಸಮರ್ಥ ಲಾವಣ್ಯಮಯ ವಿಗ್ರಹ ಜೋಂ ವಿಗ್ರಹ ಮೂರ್ತಿ ಶುಭಾರ ಶೇಷ ಸೀಮಾ ಸೌಂದರ್ಯರ ಶೇಷ ಸೀಮಾ ಲಾವಣ್ಯ ಮಾಧುರ್ಯ ರೇಷ ಸೀಮಾ ಆಮೆ ಕಹಿವಾ ಶೇಷ ಸೀಮಾ ಕಾಹಿಂಕಿ ಈ ಮರ್ತ್ಯರೆ ಮಾನವ ಜಗತ್ತರೆ ಸೀಮಾ ನಿರ್ಣಯ ಕರಾಯ କିନ୍ତୁ ଭଗବାନଙ୍କ ନିମନ୍ତେ କୌଣସି ସୀମା ନାହିଁ ତେଣୁ ଶେଷ ସୀମା ବୋଲି ସେଠି କୁହାଯାଇ ପାରିବ ନାହିଁ ବ୍ରଜେନ୍ଦ୍ର ନନ୍ଦନ ଯଶୋଦା ସ୍ତନନ୍ଧୟ ବ୍ରଜରେ ବିଳାସ କରୁଥିବା ସୁନ୍ଦର ମଣି ତିଆରି କଣ୍ଢେଇକି ଏଭଳିଆ ଶ୍ରୀକୃଷ୍ଣଙ୍କର ଶ୍ରୀମୂର୍ତ୍ତି ଯାହାକୁ ମା ଯଶୋଦା ଗଭୀର ଆବେଗରେ ପରମ ଲାବଣ୍ୟମୟ ରୂପରେ ସଜେଇ ଦେଇଥାନ୍ତି ବେଶ କରିଦେଇଥାନ୍ତି ଏବଂ ସ୍ୱପୁତ୍ରର ଏ ମନୋହର ରୂପକୁ ଦେଖି ହୃଦୟରେ ଜାତି ଧରି ଗଣ୍ଡ ଚୁମ୍ବନ କରନ୍ତି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଛୁ ଛୁ କରି ଟିକିଏ କୃଷ୍ଣଙ୍କ ଛାତିରେ ଛେପ ପକେଇ ଦିଅନ୍ତି ମୁଁ ଡାହାଣୀ ମୋ ଦୃଷ୍ଟି ପଡ଼ିଯାଉଛି ମୋ ପିଲାକୁ ଏଡ଼େ ସୁନ୍ଦର ବୋଲି ଇଏ ଜନନୀ ସ୍ୱଭାବ ଇଏ ଜନନୀ ସ୍ୱଭାବ ଅବଶ୍ୟ ଜନନୀ ତାର ପୁତ୍ରଟି ଯାହା ହେଇଥାଉ ତା ଆଖିରେ ତା ସନ୍ତାନଟି ବଡ ସୁନ୍ଦର ବଡ ସୁନ୍ଦର ଜନନୀ ଚକ୍ଷୁରେ ତା ପୁଅ ଯେଡ଼େ ସୁନ୍ଦର ତା ସନ୍ତାନ ଯେଡ଼େ ସୁନ୍ଦର ତା ଭାବ ଆଉ ମାନସିକତା ଉପରେ ନିର୍ଭର କରେ ପ୍ରତ୍ୟେକ ଜନନୀ ଗୋଟିଏ କଥା ଅଛି କଥା ନୁହଁ ବହୁତ ଦିନ ପୂର୍ବେ ଜଣେ ମହାତ୍ମାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା କି 50-60 ବର୍ଷ ହବ ପୂର୍ବେ ସେ କଥାଟି ଥରେ ଅଧ୍ୟକ୍ଷ କୋଉଠି ବୋଧେ କହିଥିବି ଆଜି ଆସି ମନେ ପଡ଼ୁଛି ସେ ମହାତ୍ମାଙ୍କର ଶ୍ରୀମୂର୍ତ୍ତି ସ୍ମରଣ ହେଇଯାଉଛି ମହାତ୍ମାଙ୍କର
ଶ୍ରୁତି ପୂର୍ବେ ଯେଉଁ ମହାତ୍ମାମାନେ ଥିଲେ ତାଙ୍କର ଶ୍ରୁତି ଆମ ପାଇଁ ବଡ଼ କଲ୍ୟାଣକର। ସେ ବହୁତ କହିଥିଲେ ଯେ ଥରେ ଜଣେ ରାଜା କହିଲେ ଆମ ଦେଶରେ କେଉଁ ପିଲାଟି ସବୁଠୁ ବଡ଼ ସୁନ୍ଦର ତାକୁ ପୁରସ୍କୃତ କରିବା, ଏଭଳିଆ ଗୋଟିଏ ଘୋଷଣା କଲେ। ମା ମାନଙ୍କୁ କହିଲେ ତମ ପିଲାଙ୍କୁ ନେଇକିରି ଆସ ରାଜଦରବାରକୁ, ସେଠି ମନ୍ତ୍ରୀ ପ୍ରଭୃତି ଚୟନ କରିବେ, ଯେଉଁ ପିଲା ସବୁଠୁ ବେଶୀ ସୁନ୍ଦର ତାକୁ ପୁରସ୍କାର ଦିଆଯିବ। ରାଜ୍ୟର ସମସ୍ତ ମା ସମସ୍ତ ଜନନୀ ନିଜ ନିଜ ଛୁଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ କଜଳ ସିନ୍ଦୁର ଲଗେଇ ଦେଇ, ସେ କାଳର କଥା, ସେତେବେଳେ କ'ଣ ସ୍ନୋ ପାଉଡର ଥିଲା କି? କଜଳ ସିନ୍ଦୁର, ହଳଦୀ ଅଳତା, ଇଏ ଥିଲା ଅଙ୍ଗରାଗ, ଇଏ ଥିଲା ଅଙ୍ଗରାଗ। ଏଇ ବସ୍ତୁ ପିନ୍ଧିକିରି ବାହାରିଲେ ଗୋଟିଏ ଝିଅ ସୁଲକ୍ଷଣୀ ଭଳିଆ ଦେଖାଯାଉଥିଲା, ଏବେ ମଧ୍ୟ ଦୁଶୁଛି। ଆଉ ଏ ବୋଳିକିରି ସେଗୁଡ଼ା କ'ଣ ଯୋଉଥିରେ ଲିପଷ୍ଟିକ୍ ବୋଳିକିରି ବାହାରି ପଡ଼ିଲେ ଭୂତ ଭଳିଆ ବାଳ କରି ରକ୍ତ ଖାଇ ଭଳିଆ ଦୁଶୁଛି। ଏ କଥା ଗୁଡାକ ଆମର ଏଠି ସୁନ୍ଦର ନାହିଁ ଆଲୋଚନା କରିବା, କଥା ପ୍ରସଙ୍ଗରେ ବାହାରି ପଡୁଛି, ଏଠି ଗୋଟେ ସ୍ପାର କରୁଛି ନିତାଇ ଅଛି ରେ। ହାଇ ପାୱାର ଦେଇଦେଇଛି, କୋଉଠି ଗୋଟେ ସ୍ପାର କରୁଛି। ସବୁ ମା ମାନେ ସଜେଇକିରି ଆସିଲେ ପିଲାଟି ମାନଙ୍କୁ ସୁନ୍ଦର ଚିକଣ କରି ତେଲ ଜର ଜର କରି ବୋଳି ଦେଇଛନ୍ତି, ଆଉ ଚୁଟି ବାନ୍ଧି ଦେଇଛନ୍ତି, ବେଣୀ ପକେଇ ଦେଇଛନ୍ତି ସବୁ ମା। ରାଜା ଦେଖିଲେ ଯେ ସମସ୍ତେ ଆସିଛନ୍ତି, ସମସ୍ତେ ପିଲାମାନଙ୍କ ଭିତରେ ସୁନ୍ଦର ଅଛନ୍ତି, ଅସୁନ୍ଦର ଅଛନ୍ତି, ନାନା ପ୍ରକାରର ଅଛନ୍ତି। ତେବେ ଏଇଥିରୁ ଲକ୍ଷ୍ୟ କରାଯାଉଛି ଜନନ ଦୃଷ୍ଟିରେ ମୋ ପିଲା ସବୁଠୁ ବଡ଼ ସୁନ୍ଦର, ମୋ ପିଲା ସବୁଠୁ ବଡ଼ ସୁନ୍ଦର। ଏହା ଯଦି ଜନନୀ ସୁଲଭ ସ୍ୱଭାବ ହୁଏ, ଜନ୍ମଦାତ୍ରୀର ଏଇ ସ୍ୱଭାବ ହୁଏ, ଯଶୋଦାଙ୍କର ତ ଲାଲା ପ୍ରତି କୃଷ୍ଣଙ୍କ ପ୍ରତି କି ଅନୁରାଗ ନଥିବ, କି ସ୍ନେହ ନଥିବ, ସେଇ ହିସାବରେ ସେ ସଜେଇ ଦେଇଛନ୍ତି। ମଧୁରତମ ମୂର୍ତ୍ତି, ଯୋଉ ମୂର୍ତ୍ତି କି ଦେଖି ଭଗବାନ କୃଷ୍ଣ ନିଜେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି। କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ, ଚୈତନ୍ୟ ଚୈତନ୍ୟ କୃଷ୍ଣ ମାଧୁର୍ଯ୍ୟ ଶୋଭା ଆକର୍ଷଣୀ ଶକ୍ତି, କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ, କୃଷ୍ଣ ଆଦିନର ନାରୀ କରାଳ ବିହ୍ୱଳ, ଯିଏ ଦେଖିବ ସିଏ ବିହ୍ୱଳିତ ହେଇଯିବ, ଯିଏ ଦେଖିବ ସିଏ ବିହ୍ୱଳିତ ହେଇଯିବ। ସେ ମୂର୍ତ୍ତି ଭଗବାନଙ୍କର ଅନେକ ଅନେକ ଅବତାର ଅଛି, କୋଉ ଅବତାରରେ କୋଉ ରସର ଅଭିବ୍ୟକ୍ତି ଘଟିଥାଏ, ମାଧୁର୍ଯ୍ୟ ରସ, ଲାବଣ୍ୟ ରସ, ଲାବଣ୍ୟ ରସ, ମାଧୁର୍ଯ୍ୟ ରସ, କୃଷ୍ଣ ଅବତାରରେ ବିଶେଷ କରି ବାଳ ଲୀଳାରେ, ବାଳକ ସମୟରେ, ଶିଶୁ ସମୟରେ, ଶିଶୁ ସମୟର ଲୀଳା, ଶିଶୁ ସମୟର ଶୋଭା ଭଗବାନଙ୍କର ଅତୁଳନୀୟ। ସବୁ ତ ତିନୋଟି ରୂପ କୃଷ୍ଣଙ୍କର, ବାଳ କୌଗଣ୍ଡ କୈଶୋର, ପାଞ୍ଚ ବର୍ଷରୁ ଦଶ ବର୍ଷ ବାଳ, ଦଶ ବର୍ଷରୁ ପାଞ୍ଚ ବର୍ଷ ଜନ୍ମରୁ ପାଞ୍ଚ ବର୍ଷ ବାଳ, ପାଞ୍ଚରୁ ଦଶ ବର୍ଷ ବୟସ କୌଗଣ୍ଡ, ଦଶରୁ ପନ୍ଦର ବର୍ଷ ବୟସ କୈଶୋର, ଏ ତିନୋଟିଯାକ ରୂପ କିଏ କାହାକୁ କମ୍ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି।
বাড়ত যেকোনো ছুয়াটে হোক, বিড়ি ছুয়াটে কি কুকুর ছুয়াটে কি গদ্ধ ছুয়াটে, আপনার গদ্ধ ছুয়াকে দেখলে তুমিকে চাহিব মনোভাব টিকি হাড়ক রূপ ফুম উড়াই থাকে তো নাচুথাতে যে মাখি হয়ে চাহুতি বোকা ভাড়া তাঁর চালি তাঁর চাহানি তাঁর আচরণ তাঁর রূপ সমস্ত শিশুটা হলে ছোটিয়া শিশুটি কুকুর ছুয়াটি হম পড়াউলে তাকে দেখবাক মন লাগে, তাপরে গোটে স্নেহ ভাব আসে, গোটে আনন্দ ভাব আসে, এটা তো সব পশু পক্ষী পারে ভগবান পাখে কোণ ভগবান পাখে কোণ করে শৈশব রূপটি সমস্ত সুন্দর, পৌগণ্ড রূপ কম নুহে, পৌগণ্ড রূপ পাঁচ বর্ষর দশ বর্ষ ভিতরে চলচঞ্চল চেহারা টিকি ধূলি ধূসরিয়া রূপ সেটিকে বেড়ে মাটিতে বালিতে পাড়ে খেলতে পিলা গুড়া এই বয়সের বেশি রূপ, কিন্তু সবুঠার চমৎকার কৈশোর রূপ সর্বসাধারণ কিশোর রূপ দশ বর্ষর পনের বর্ষ। গোটে গাউলি কথা আছে, যৌবনে মর্কটি রম্ভা, বুড়া মানে কিন্তু যৌবনে মর্কটি রম্ভা, মর্কটি মাঙ্কড়িটি মাঙ্কড়টে মধ্য তার যৌবন আসুচি যেতে বার চৌদ বর্ষ বয়স কৈশোর সময় সেতু তার শোভাটা অলগা, এটা সবুদিন রহে না, এটা সবুদিন আপনি বলে হয়ে যেত এ স্বভাব রহে না, যা হোক ইত্তিনটি রূপ তো কৃষ্ণের স্বরূপ আর শক্তি ত্রয় জ্ঞান যার আছে তার নাহি কৃষ্ণেতে অজ্ঞান, এই তিনটি জিনিসরে যার জ্ঞান আছে সে কৃষ্ণ বিষয়ে অজ্ঞানী নুহে, তার কৃষ্ণ জ্ঞান আছে, কোন না কৃষ্ণের স্বরূপ আর শক্তি, স্বরূপ ত্রয় আর শক্তি ত্রয়, স্বরূপ ত্রয় কোন না বাল্য ভগবান কৈশোর, এই তিনোটি রূপরে হি ভগবান সবুলে থাকে, কেতবে দেখবাকে শিশুটিয়ে কেতবে দেখিলা বেড়ে চলচঞ্চল সাত আট বর্ষর বাড়কটিয়ে কেতবে দেখিলা বেড়ে পরম মনোহর মুগ্ধ নেত্র মুগ্ধ মুখমণ্ডল মৃদুহাস সম্পন্ন কিশোরটি, যে রূপটাকে দেখে দেখি সমস্ত ব্রজবালিকা পতি রূপে বরণ করে তাত্যা নিব্রত করে এই কৈশোর রূপটিকে দেখলে সমস্তে, সে কথা ছাড় দিও স্বয়ং লক্ষ্মী বৈকুণ্ঠেশ্বরী, স্বয়ং বৈকুণ্ঠেশ্বরী লক্ষ্মী এই রূপকে দেখে দেই, এই রূপকে দেখে দেই আহা প্রভুঙ্কর এই রূপ তো টিকি ভোগ করে পারলে নি, এই রূপ টিকি ভোগ করে পারলে নি, এমনি রূপরে তো মো পাখ মো নিকটকু কত আসি না, নারায়ণ রূপরে আসছেন, বিষ্ণু রূপরে আসছেন, বাসুদেব রূপরে আসছেন, নারায়ণ রূপ মা কমলিনী, নারায়ণ রূপ কোন অসুন্দর কে কহিলা অসুন্দর, কোটি ব্রহ্মাণ্ড সুন্দর নারায়ণ মূর্তি, লাবণ্যর খনি সৌন্দর্যর খনি ঠিক, কিন্তু দিব্য কিশোর মূর্তি মূর্তিরে ব্রজ বেশরে যে সৌন্দর্য যে শোভা তাকে দেখিকি সহি হুনি মোরি পতিঙ্কর মোগান্তঙ্কর, ভগবান কোন বাঞ্চুটা কি ভগবান তো গোটিয়ে যে নারায়ণ কোন সে কৃষ্ণ নহন্তি কি সে গোটিয়ে রূপরে প্রকাশ পাইছন্তি, তাঙ্কর সে শক্তি অছি অচিন্ত্য শক্তি, এটি গোটিয়ে রূপরে প্রকাশ পাইছন্তি, দশরথঙ্ক ঘরে গোটে রূপ নেলে কশ্যপঙ্ক ঘরে গোটে রূপ নেলে, এটি লম্বা চৌড়া মোটা রোটা মহাধনুর্ধর দশরথঙ্ক ঘরে সেটি এড়িকি বামুণিয়া মিশুটে কৌপুনি পিঞ্চন্তি কেবল আউ কিছু নাই, এটিকে উত্তা বামুন দিয়ে লণ্ডা মুন্ডুটি কৌপুনি খণ্ড পিঞ্চন্তি আসবে ভগবান তো না অলগা উঠি কো রূপ নিয়ন্তি, কৃষ্ণ রূপরে যে লাবণ্য অছি মাধুর্য অছি শোভা অছি, নারায়ণঙ্কর লাবণ্য মাধুর্য সৌন্দর্য কিছু কম নুহে অতুলনীয়,
ପ୍ରମାଣ ବିହୀନ ଅସମରୁଦ୍ଧ ତା ସମୟ କିଏ ନାହିଁ ତା ଉଭୟ କଥାକୁ ପଚାରୁଛି ନାରାୟଣ ତଥାପି କୃଷ୍ଣ ରୂପରେ ଆଉ କିଛି ଅଧିକା ଅଛି ସିଦ୍ଧାନ୍ତ ତତ୍ତ୍ୱ ଭେଦେତି ଶ୍ରୀ ସକୃଷ୍ଣ ସ୍ୱରୂପତଃ ରସେନ ଉତ୍କୃଷ୍ୟତେ କୃଷ୍ଣ ରସେନ ଉତ୍କୃଷ୍ୟତେ ଉତ୍କୃଷ୍ଟ ଅଧିକ ରସେନ ଉତ୍କୃଷ୍ୟତେ କୃଷ୍ଣ ଏ ସାଙ୍ଗ ରୂପ ରସେ ସ୍ଥିତି ଗଛରେ ଫୁଲ ଗୁଡ଼ିଏ ମଣ୍ଡି ହେଇକିରି ଫୁଟି ଯାଇଛି ଲତାଟିଏ ଅରଣ୍ୟ ଭିତରେ ଦେଖିଲେ ଯେ ତାର ଆପାଦ ମସ୍ତକ ଭର୍ତ୍ତି ହେଇଛି ଫୁଲ ମଣ୍ଡି ହେଇଯାଇଛି କି ଶୁଭା କି ଶୁଭ ସେ ଲତାଟି କି ଶୁଭମାନ ଦେଖାଯାଉଛି ମାଧବୀ ଲତାଟି କି ସୁନ୍ଦର ତାର ଲତାଟି ଏତିକି ବେଳେ ସୁଲୁସୁଲିଆ ଦକ୍ଷିଣା ପବନ ଟିକେ ବାଜିଗଲା ସବୁ ଫୁଲ ଗୁଡିକ ଉଠିଲେ ଶୋଭା ବଢ଼ିଗଲାନି ରସିକ ହେଲେ ବୁଝିବ ନା ଆଉ ସେତେବେଳର ଶୋଭା ଆଉ ଏତେବେଳର ଶୋଭା ସେତେବେଳର ଶୋଭା ସେଇ ଶୋଭା ଯେ ତରଙ୍ଗାୟିତ ହଉଛି ତରଙ୍ଗାୟିତ ହଉଛି ସମୁଦ୍ର ଦେଖିବାକୁ ସୁନ୍ଦର ଯେତେବେଳେ ଟିକେ ସୁଲସିଲା ପବନ ଆସିଯାଉଛି ଢେଉ ଆସିଯାଉଛି ତରଙ୍ଗ ହେଇଗଲେ ସେ ଆଉ ସୁନ୍ଦର ଏଟା ଚିଲିକାରେ ଅନୁଭବ ହୁଏ ଚିଲିକା ଅନେକ ସମୟରେ ସ୍ଥିର ଥାଏ ସୁଲସିଲା ପବନ ଟିକେ ବାଜିଗଲେ ତା ଦେହରୁ ଛୋଟିଆ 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 ତରଙ୍ଗ ବିଚି ମାଳା ଏମିତି ଖେଳିଯାଏ ଯେ ଦେଖିଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯଦି ଚନ୍ଦ୍ରପକ୍ଷ ହେଇଥିବ ମୁଣ୍ଡ ଉପରେ ଚନ୍ଦ୍ର ଥିବ ଆପଣ ଚିଲିକା କୂଳେ ବସିଛନ୍ତି ଦେଖିବେ ସହସ୍ର ଚନ୍ଦ୍ର ଦେଖାଯାଉଛି ଚିଲିକା ଭିତରେ ସବୁ ତରଙ୍ଗରେ ଗୋଟିଏ ଚନ୍ଦ୍ର ରୂପା ଟଙ୍କା ଭଳିଆ ହଉଥିବ ସୁନା ଟଙ୍କା ଭଳିଆ ଘଟୁଥିବ ସୁନା ଟଙ୍କାଟିଏ ସବୁ ଯୋଉ ଶୋଭାକୁ ଦେଖି କଣ ଲେଖିଲେ କଣ ଲେଖିଲେ ଗୋପବନ୍ଧୁ ଆମର ଗୋପବନ୍ଧୁ ଯେତେବେଳେ ଆସୁଛନ୍ତି ବସନ୍ତୁ ଗୋପବନ୍ଧୁ ଲେଖୁଛନ୍ତି ଯେତେବେଳେ ଆସୁଛନ୍ତି ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଦିଗରେ ଆସୁଛନ୍ତି ସେତିକିବେଳେ କହୁଛନ୍ତି ରହ ରହ କ୍ଷଣେ ବାଷ୍ପୀୟ ସକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ ବାଷ୍ପୀୟ ସକଟ ରେଳଗାଡ଼ି ସେତେବେଳକୁ କୋଇଲାରେ ଚାଲୁଥାଏ ତ ବାମ୍ଫରେ ଚାଲୁଥାଏ ସକଟ ବୋଲେ ଶଗଡ ସେ ଯାଉ ତାଙ୍କ କେମିତି କେମିତି ତାର ଅବସ୍ଥା ଚାଲିପାରୁନି କଣ କରୁଛନ୍ତି ସେପଟେ ମନୋଯୋଗ କରନ୍ତୁନି ଇଆଡ଼େ ମାନ ଦିଅନ୍ତୁ ବସ ବସ ସେଠି ବସ ସେଠି ବସି ପଡ଼ ବସ ସେଠି ଆମକୁ ଡିଷ୍ଟର୍ବ କରନି ଆମେ ଜଟିଳ କଥାରେ ପଡ଼ିଛୁ ବସ ନହେଲେ ସେ ବାରଣ୍ଡାରେ ଯାଇ ବସ ନା ନା ଆସ୍ତେ ଆସ୍ତେନି ଆସ୍ତେନି ତମେ ଖରାପ ବ୍ୟବହାର କରନି ଏଇଟା ଖରାପ ବ୍ୟବହାର ଜାଗା ନୁହେଁ ସମସ୍ତଙ୍କର ଅଧିକାର ଅଛି ତା ତଳେ କ'ଣ ସେଠି ବସେଇ ଦିଅ ରହ ସେଠି ବସେଇ ଦିଅ ଛାଡ଼ିଦିଅ ଛାଡ଼ିଦିଅ ଆଉ ହଲା କରନି ଆମର କ୍ଷତି ହବ ଗୋପବନ୍ଧୁ ଯେତେବେଳେ ଆସୁଛନ୍ତି ସେତେବେଳେ କହୁ ଆରେ ସେଠି ବସିଥାଉ ବସେଇ ଦିଅ କାହିଁକି ଛାଡ଼ିଦିଅ ପଳେଇ ଆସ କଣ କରୁଛି କରୁଛେ ହଁ ହଉ ଯାହା କିଏ ସେ କି ଆମର ଏଠିକାର ଗୋଟିକ ପିଲା ଦେବେ ନାଇଁ ସିଏ ତ କିଛି ଇଏ କରୁନି ନା ଆମକୁ ଡିଷ୍ଟର୍ବ କରୁନି ତା ସାଥିରେ ଆମେ ଲାଗିବା କ'ଣ ତାର ସେ ବସିଲା ଗଲା ଏ ଇଏ କ'ଣ ନବ ନା ଏଠି ପିଲା ଅଛି ନା ଗୁଣ ଏ ଗୁଣ ଇଆଡ଼କୁ ଆସ ଇଆଡ଼କୁ ପଳେଇ ଆସ ବସ ଆମେ ସିଆଡ଼େ ସମୟ ନଷ୍ଟ କରିବା ଆମେ ବେଶୀ ସମୟ ଦେବାନି ଆମେ ଆମର ଠାକୁରଙ୍କ କଥାବାର୍ତ୍ତା କରିବା ଚିଲିକାର
ରୂପ ବର୍ଣ୍ଣନା କରୁଥିଲି, ଶୋଭା ବର୍ଣ୍ଣନା କରୁଥିଲି। ଆମେ ଯଦି ସିଆଡ଼କୁ ଯିବା ଆମର ସମୟ ପଳେଇବ, ତଥାପି କି ସୁନ୍ଦର ଏ ବିଚିମାଳା କଥା ଗୋଟେ ମନେ ପଡ଼ିଗଲା ତ, ସାହିତ୍ୟର ଗୋଟେ ଛଟା, ସାହିତ୍ୟର ଗୋଟେ ଛଟା। ରହ ରହ କ୍ଷଣ, ରେଳଗାଡ଼ି ଦୌଡ଼ି ପଳାଉଛି ତ, ରହରେ ରେଳଗାଡ଼ି ଟିକେ ରହ, ରହ ରହ କ୍ଷଣ ବାଷ୍ପୀୟ ଜଗତ, ଦେଖିବି ଚିଲିକା ଚାରୁ ଚିତ୍ରପଟେ। ଯୋଉଟା ସେଠି ଦେଖିଥିଲେ ବନ୍ଦୀର ଆତ୍ମକଥାରେ ଲେଖୁଛନ୍ତି। ଯେତେବେଳେ ବନ୍ଦୀ ହେଲେ, ରାଜନୈତିକ ବନ୍ଦୀ ହିସାବରେ ରହିଲେ, ସେତିକବେଳେ ଲେଖୁଛନ୍ତି ଚିଲିକା ବିଷୟରେ ଯାହା ଦେଖିଥିଲେ ସେଠି। ମାନେ ଦକ୍ଷିଣା ପବନ ଯେମିତି ବାଜିଯାଉଛି, ସୁନ୍ଦରୀ ସର୍ବାଙ୍ଗେ ଉଠିଥିବ ରଙ୍ଗେ, ଅପୂର୍ବ ଉଲ୍ଲାସ କମ୍ପାଇ ନିଜ। ଏଇ ପଦ୍ଧତି ମାନେ ଚିଲିକାରେ ଯେତେବେଳେ ପବନ ଟିକେ ବାଜିଯାଉଛି, ଦକ୍ଷିଣା ପବନ ଟିକେ, ସେ ଚିଲିକାକୁ ସୁନ୍ଦରୀ ବୋଲି କହିଛନ୍ତି। ବଡ ସୁନ୍ଦର ଭାବପୂର୍ଣ୍ଣ ପଦକ୍ଷେପ। ଯାହା ହଉ, ଏତାଦୃଶ ଚିଲିକାର ଜଳରାଶି ଟିକେ ହଲିଗଲେ ଯେମିତି ତାର ଶୋଭା ବଢ଼ିଯାଏ, ଲତାରେ ପବନ ବାଜିଗଲେ, ପୁଷ୍ପିତା ଲତାରେ ପବନ ଟିକେ ବାଜିଗଲେ ଫୁଲ ଗୁଡିକ ଯେମିତି ହଲି ଉଠନ୍ତି, ତାର ଶୋଭା ବଢ଼ିଯାଏ। ସେଇ ଲତା, ସେଇ ଫୁଲ, ସେଇ ଚିଲିକା, ସେଇ ଭଗବାନ। କିନ୍ତୁ କୃଷ୍ଣ ମୂର୍ତ୍ତିରେ ତରଙ୍ଗାୟିତ ହେଉଛି ସେ ଲାବଣ୍ୟ, ସେ ସୌନ୍ଦର୍ଯ୍ୟ, ସେ ମାଧୁର୍ଯ୍ୟ, ଯାହାକୁ ଦେଖି ଲକ୍ଷ୍ମୀ ଲୋଭ କରୁଛନ୍ତି। ଯତ ବାଞ୍ଛୟା ଶ୍ରୀ ଲଳନା ଚରେତ ତପ ବିହାୟ କାମ ତପସା ଧୃତ ବ୍ରତା। ଶ୍ରୀ ଲଳନା ଭାଗବତର ଶ୍ଳୋକ। ଯଦବାଞ୍ଛୟା, ଯୋଉ ରୂପ ସହିତ ଟିକିଏ ମିଳିତ ହବା ପାଇଁ ଲକ୍ଷ୍ମୀ ବାଞ୍ଛା କରୁଛନ୍ତି, ମୋତେ ମିଳିଲାନି, ଅପାଠୋଇ ବୁକି ଗୋପର ଗୌଡ଼ ଝିଅ ଗୁଡିକ ଦିନେ ସ୍କୁଲ ମାଡି ନାହାନ୍ତି, ଦିନେ ପାଠ ପଢି ନାହାନ୍ତି, ଦିନେ ସଭ୍ୟତାର ଆଲୋକ ତାଙ୍କ ଉପରେ ପଡ଼ିନି, ସିଏ ଏ ରୂପକୁ ଭୋଗ କରୁଛନ୍ତି। ଆଉ ମୁଁ ସମୁଦ୍ର କନ୍ୟା, ବରୁଣ ରାଜାଙ୍କର କନ୍ୟା, ରତ୍ନ ର ଭଣ୍ଡାର ର ମାଲିକ ଯିଏ, ମୁଁ ତା ଝିଅ। ଅମୃତ ଯା ଗର୍ଭରୁ ବାହାରିଛି, ମୁଁ ତା ଝିଅ। ଏ ଚନ୍ଦ୍ରମା ଯା ଗର୍ଭରୁ ବାହାରିଛି, ମୁଁ ତା ଝିଅ। ଏଡ଼େ ବଡ ଲୋକର ଝିଅ ମୁଁ, ପ୍ରଭୁଙ୍କର ସେଇ ରୂପ ମୋ କପାଳରେ ଜୁଟିଲାନି, ହେଲାନି। ଯତବାଞ୍ଛୟା, କୃଷ୍ଣ ମୂର୍ତ୍ତିର ସ୍ୱରୂପ ଲାବଣ୍ୟ ମାଧୁର୍ଯ୍ୟ ଭୋଗ କରିବାକୁ ଇଚ୍ଛା କରି ଲୋଭ କରୁଛନ୍ତି ଲକ୍ଷ୍ମୀ। ଶ୍ରୀ ଲଳନା, ଶ୍ରୀ କହିଲେ ଲକ୍ଷ୍ମୀ, ଯଦବାଞ୍ଛୟା ଶ୍ରୀ ଲଳନା ଚରେତ ତପ ତପସ୍ୟା ଆଚରଣ କରୁଛନ୍ତି, ବିହାୟ କାମନ ସୁଚିରାମ ଧୃତ ବ୍ରତା। ବିହାୟ କାମନ, ବିହାୟ ପରିତ୍ୟାଗ କରି, ପରିତ୍ୟାଗ କରି ପଳେଇଛନ୍ତି। କଣ ହ ବୈକୁଣ୍ଠ ବୈଭବ, ସେଠି କି ବୈଭବ ଅଛି? ଭୋଗ ବିଳାସ ଯେମିତି ଅଛି, ପ୍ରଭୁତ୍ୱ କ୍ଷମତା ସେମିତି ଅଛି, ଦୁଇଟା ଅଛି, ପ୍ରଭୁତ୍ୱ କ୍ଷମତା ରହିଛି, ତା ସାଥିରେ ପ୍ରଚୁର ଧନ ସମ୍ପଦ ରହିଛି, ଭୋଗ ବିଳାସ ରହିଛି, ବୈକୁଣ୍ଠ, ବୈକୁଣ୍ଠ ସୁଖ, ତାକୁ ପରିତ୍ୟାଗ କରିଦେଇ ଅରଣ୍ୟ ଭିତରେ ବସିକିରି ତପସ୍ୟା କରୁଛନ୍ତି। ଯଦବାନ ଶୟା ଶ୍ରୀ ଲଳନା ଚରେତ ତପ ତପ ଆଚରଣ କରୁଛି, ଚରେତ ତପ ବିହାୟ କାମାନ ଭୋଗ ସମୂହ ବିହାୟ ତ୍ୟକ୍ତ୍ୱା ପରିତ୍ୟାଗ କରି, ସୁଚିରମ ଚିରକାଳ ମାନେ ବହୁ ଦୀର୍ଘ କାଳ ରଖିଲେ ତପସ୍ୟା କଲେ, ଧୃତ ବ୍ରତା ବ୍ରତ କରିଛି, ନିୟମ କରିକି, ବ୍ରତ ନିୟମ, ବ୍ରତ ଶବ୍ଦର ଅର୍ଥ ନିୟମ, ଧୃତବ୍ରତା ନିୟମ ପୂର୍ବକ ଦୃଢ଼ତା ସହକାରେ ୟା କରିବି ତା କରିବି, ଏଇଭଳିଆ ତପସ୍ୟା କରିବି, ଏଇଭଳିଆ ତପସ୍ୟା କରିବି, ଟିକିଏ ହେଲେ ସେ ନିୟମ ଏପଟ ସେପଟ ହେଉନି, ସୁଦୀର୍ଘ କାଳ
ভগবান বললে, লক্ষ্মী তুম কঠোর তপস্যা করুছ যে মু বুঝুছি জানুছি তোম অন্তঃকরণ, কিন্তু কণ করবি, গোপি দেহ ধারণ নকলে সে রূপটা মিলব না, গোপী হওয়া যদি এই রূপক কে দর্শন করা চাহে তাকে গোপী হওয়া, গোপী বইলে কণ তা অর্থ আমি সারি পারিবা না, আলোচনা করবা আমার সে বুদ্ধি না, তার গোটিয়ে শব্দের কহ সে কণ যে কণ যে কণ গোটিয়ে পদরে এটিকে কুহযাই পারে, যা নিকটরে স্বয়ং ভগবান কৃতকৃতার্থ তাকে এই অবস্থাটাকে গোপী কুহযায়, এই অবস্থাকে গোপী কুহযায়, গোপী দেহ ধারণ ন কলা পর্যন্ত এই মূর্তির দর্শন মিলিব না, সেই লাবণ্যময় প্রভু, সেই লাবণ্যময় প্রভু এই রূপ প্রদর্শন করুছন্তি কাহাকু, অর্জুন কু, অর্জুন এ রূপ দেখিকি চমৎকৃত ভয়ভীত হয়েছি, ভয়ভীত হয়েকি কণ কুচি প্রভু আমি পূর্বস্বরূপ বুঝবা, প্রভু মু আপনার মোট সখা বলে ভাবিছিল, মু জানি নথিলি আপন এতে বড় অজানতা মহিমান তবে ইদম তব ইদম এই বিশ্বরূপ, আরে যে মহিমা মু দেখা কুচি মহিমান মহিমা সমূহ, আরে মু জানি নথিলি তেণু মু আপনার কন কন কহিদেছি, কন কন কহিদেছি, কন কহিছ কন করিছ প্রভু, যাবহাসার্থ অসত কৃতোষি বিহার শয্যাসন ভোজনেষু একোত্থ বাপ্যচ্যুত তত সমক্ষম তত ক্ষাময়ে ত্বামহম অপ্রমেয়ম, অবহাসার্থ অবহাস উপহাস আপনার অসৎকৃত ঋষি, আপনার সৎকার করা কথা কেন মান পূজা, সৎকার মু অসৎকার করেছি অপমানিত করেছি আপনার, আপনার অপমানিত করেছি, শেষ পাদ টিকে দেখু তৎক্ষণে ত্বামহম অপ্রমেয়ম, হে অপ্রমেয় মু আপনার তিরস্কার করেছি, শ্রীধর স্বয়ং পাদ টিকারী তাকে লিখেছেন তিরস্কার বলে, অসৎকৃত কু তিরস্কার বলে স্পষ্ট লিখেছেন, মু আপনার তিরস্কার করেছি, ছিচ্ছা করেছি, কণ নাই কণ করেছি, কমিটি না পরিহাস করা পরিহাস করা যচ্চ অবহাসার্থ অবহাস পরিহাস, পরিহাস করা যাই মু আপনার কত কণ তিরস্কার করেছি, তিরস্কার করেছি কণ পাই তিরস্কার করছেন কুচি, তিরস্কারটা পরিহাসরে করেছে, ইয়াড়ে মন দিয়ে তিরস্কার মু আপনার তিরস্কার করেছি, যে তিরস্কারটা করেছি এটা পরিহাস মাধ্যমে, সেটা শুনানি সেটা মন দিয়ে তা কথা কোণ অধিক মূল্যবান এই কথা ঠিক, তিরস্কার কৃষ্ণ কুচি যে মু আপনার পরিহাস করছি বহুত পরিহাস হিসাবে, কে পরিহাস অর্জুন কৃষ্ণ কোণ পরিহাস করবে,
କାଇଁ କରିବେନି? ଇଏ ତ ଜୁଇ, ସେ ତ ଶଳା, ଆଉ ଜୁଇ ଶଳାଙ୍କ ଭିତରେ ପରିହାସ ହବନି, ଆଉ କୋଉଠି ହବ? ଆଉ କୋଉଠି ହବ? ଆରେ ଅର୍ଜୁନ ଜୁଆଇଁ, କୃଷ୍ଣ ଶଳା ନୁହନ୍ତି? ଆରେ ମହାପ୍ରଭୁ, ଆପଣ ତ ଏତକ କରେଇଲେ, ମୁଁ କ'ଣ କରିବି? ମୋର କ'ଣ ଭୁଲ? ମୁଁ କ'ଣ ଆପଣଙ୍କ ଘରକୁ ଜୁଆଇଁ ହେବି ବୋଲିକି ଯାଇଥିଲି? ନା ମୋତେ ଆମ ଘରୁ କିଏ ଭଦ୍ରଲୋକ ଯାଇଥିଲେ, ପୁରୋହିତ ଯାଇକି ପ୍ରସ୍ତାବ ନେଇକି ଯାଇଥିଲେ? ନା ନା, କୁଟ କପଟ ଲଟପଟ କରି ଆପଣ ମୋତେ ଜୁଇଁ କରିଛନ୍ତି, ଆ କଥାଟା ସତ। ମୁଁ କେତେ ମନା କଲି, କେତେ ପାଟି କଲି, କେତେ ବିରକ୍ତ ହେଲି, କିନ୍ତୁ ଆପଣଙ୍କର କୁଟିଳତାକୁ, କପଟକୁ ମୁଁ ଅତିକ୍ରମ କରେ। ତଥା ଯେମିତି ହେଲେ ମୁଁ ଜୁଇଁ କରିବି ଆଉ। ହଁ ଆଜ୍ଞା, ଏମିତି ହେଉଛି ପ୍ରକୃତିରେ, ଏମିତି ଏଇଟା ଆପଣ ଦେଖନ୍ତୁ, ବିଷ୍ଣୁ ପୁରାଣ ବ୍ରହ୍ମାବଳୀ ବ୍ରତ ଦେଖନ୍ତୁ, ଏମିତି ଅବସ୍ଥାରେ ସେ ଜୁଆଇଁ ହେଇଛନ୍ତି, ତାକୁ ବଳପୂର୍ବକ କରିଛନ୍ତି। ଅଳ୍ପ ଦିନ ତଳେ ଗୋଟେ କଥା କହୁଥିଲେ, ମନେ ଥିବ ଯେ ମାସ ଦେଢ଼ ମାସ ହେଇଗଲାଣି, ମାସ ଖଣ୍ଡେ ହେଲା, ଏ ଅର୍ଜୁନ ଅଲଗା 12 ବର୍ଷ ବନବାସ କରିଥିଲେ, ଏମାନେ ତ 13 ବର୍ଷ ବନବାସ କରିଥିଲେ, ଅଜ୍ଞାତବାସ ବର୍ଷଟେ, ଆଉ ବାକି 12 ବର୍ଷ ବନବାସ, ଏଟା କରିଥିଲେ କିଛି ପାଣ୍ଡବ 5 ଜଣ ଯାକ ସମସ୍ତେ ମିଶିକରି ଦ୍ରୌପଦୀଙ୍କ ସହ, ସେଥର ଦ୍ରୌପଦୀ ମଧ୍ୟ ସାଥିରେ ଥିଲେ, କିନ୍ତୁ ଏକୁଟିଆ ଅର୍ଜୁନ 12 ବର୍ଷ ବନବାସ କରିଛନ୍ତି। ସେତିକିବେଳେ ନାନା ପ୍ରକାର ଘଟଣା ଘଟୁଛି, ସେତିକିବେଳେ ସ୍ୱର୍ଗ ବିଜୟ କରିଛନ୍ତି, ଦେବତାଙ୍କୁ ବିଜୟ କରିଛନ୍ତି, ଆଉ ବହୁତ ଘଟଣା ହେଇଛି। ସେଠି ଗୋଟିଏ କଥା କହୁଥିଲି ଯେ ଦିନେ ଅର୍ଜୁନ ବନବାସରେ ତ ଅଛନ୍ତି, ବଣ ଭିତରେ ପଥର ଉପରେ ବସିଛନ୍ତି, କଣ ଚିନ୍ତା କରୁଛନ୍ତି? ବଣରେ ଜୀବନ ଏକୁଟିଆ ଜୀବନ ବିତଉଥିବା ଯେମିତି ଅବସ୍ଥା, ଏତିକିବେଳେ ଆକାଶରେ କରୁଣ କଣ୍ଠ ଶୁଭିଲା, ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ, ଯେମିତି ହାରାମ ହାରାମ ବାଣୀ ସୀତାଙ୍କ ମୁହଁରୁ ଶୁଭିଥିଲା, ସେମିତି ଗୋଟେ ଶବ୍ଦ ଶୁଭିଲା, କୃଷ୍ଣ ହା କୃଷ୍ଣ ହା କୃଷ୍ଣ, କିଏ ତାକୁ ଚାହିଁଲେ, କେବେ ଯିଏ ହେଲେ ଚାହିଁଲେ ତାହେଲେ ଗୋଟେ ରଥ ପଳଉଛି, ଆରେ ତା ଭିତରେ ଗୋଟେ କିଏ ହା କୃଷ୍ଣ ହା କୃଷ୍ଣ ବୋଲି କହୁଛି, ଆଉ କଥା ନାହିଁ ଭାଷା ନାହିଁ, କୃଷ୍ଣ ଆଉ କୃଷ୍ଣ ତ ଆମର ଆଉ କଣ, ସାଙ୍ଗେ ସାଙ୍ଗେ ବାଣ ପ୍ରୟୋଗ କଲେ ଯେ ଚାରିପଟ ବନ୍ଦ ହେଇଗଲା, ସେ ରଥଟା ଆଉ ଯାଇପାରିଲାନି। ଏଭଳିଆ ଶକ୍ତିଆଙ୍କର ଥିଲା, ଧନରୂପିତ ଶକ୍ତି ଗୁରୁଦେବ ଖୋଲିକିରି ସବୁ ପଢେଇ ଦେଇଥିଲେ, ପୁଅକୁ ଯାହା ପଢେଇ ନାହାନ୍ତି ସବୁ ପଢେଇ ଦେଇଛନ୍ତି ଅର୍ଜୁନକୁ, ଶିଷ୍ୟ ପ୍ରତି ପୁତ୍ର ଅପେକ୍ଷା ଅଧିକ ସ୍ନେହ, ତ ପୁରା ରୋଧି ଦେଲେ, ଆଉ ରଥଟା ଯାଇପାରିଲାନି। ଦେଖିଲା ବେଳକୁ ଗୋସିଂହ ନାମକ ଗୋଟେ ରାକ୍ଷସ ରୁକିଣୀକି ଧରିକିରି ପଳଉଛି, ରୁକିଣୀ ନାମ ଇଏ ସତ୍ୟଭାମକୁ ନେଇକିରି ପଳଉଛି, ସତ୍ୟଭାମକୁ ନେଇକିରି ସତ୍ୟହମା କୁ କେମିତି ନେଇକିରି ପଳେଇ ଯାଉଛି, କୃଷ୍ଣ ବଳରାମ ଯାଦବ ମାନେ ସମସ୍ତେ ମିଶିକିରି ବଣ ଭୋଜି କରିବାକୁ ଆସିଥିଲେ। ବଣରେ କିଏ କୁଆଡେ ଖେଳୁଛନ୍ତି? ଦୈତ୍ୟ ସଖୀ ମାନଙ୍କ ସହିତ ବୁଲୁଛନ୍ତି, ଲତା ପୋଷରେ କୋଉଠି କୋଳି ତୋଳୁଛନ୍ତି, କୋଉଠି ଫୁଲ ତୋଳୁଛନ୍ତି, କୋଉଠି କଣ ଗପ, ଘରୁ ବାହାରିକିରି ଆସିଛନ୍ତି ଆଉ ତାଙ୍କ ମନ ପ୍ରଫୁଲ୍ଲ ହେଇଛି, ପ୍ରେମ ହେଇଛି, ଖାଇବେ ପିଇବେ ଯିବେ ଆଉ କଣ, ଗୋଟେ ମଜା କରୁଛନ୍ତି ବଣ ଭିତରେ ପିକନିକ ଭଳିଆ ଆଉ କଣ। ଏତିକି ବେଳେ ସତ୍ୟଭାମାଙ୍କୁ ବଳପୂର୍ବକ ଏକୁଟିଆ ଥିଲାବେଳେ ରଥରେ ବସିକିରି ଗୋଷୀ ରଥ ନେଇଯାଉଛି, ତାକୁ ରୋଧି ଦେଲେ, ରୋଧି ଦେଲେ ଯେ ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ସେ ତାକୁ ତ ରୋଧିଲେ, ତାକୁ ବାନ୍ଧିଲେ ଗୋଷୀ ନୃତ୍ୟକୁ, ସେ ଆକାଶରେ ସେ ରଥ ରହିଛି, ତାକୁ ରଖିଲେ ବାଣ ବଳରେ, ବାଣ ବଳରେ ତାକୁ ଟେକିକି ରଖିଛନ୍ତି, ସେଇଠୁ ଗୋଟେ ରୋଡ ତିଆରି କଲେ ବାଣ ହୁଏ ରଥଠୁ, ଯେ ଏ ଗୋଷୀହ ଦତ୍ୟ ବନ୍ଧା ହେଇକିରି ଗଡି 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 ଯାଇ ବଡ଼ ଠାକୁରଙ୍କ ଚରଣରେ ପଡ଼ିଲା, ସେତକୁ ସେମାନେ ଜାଣିଗଲେଣି ଯେ ଗୋଷୀ ଦତ୍ୟ ନେଇଗଲା, ସେମାନେ ପାଟିଶୁଣ ତାଙ୍କ ଗୋଡ଼ ତଳେ ଯାଇକିରି ପଡ଼ିଲା, ସେ ରାସ୍ତାଟା ସରରେ ତିଆରି ରାସ୍ତାଟା ବଡ଼ ଠାକୁରଙ୍କ ଗୋଡ଼ ତଳ ପର୍ଯ୍ୟନ୍ତ ପଡ଼ିଛି, ଯାଇ ସେଠି ତାଙ୍କ ଚରଣରେ ସେ ପଡ଼ିଲା, ଏବଂ ମନ୍ଦନ ପଠେଇଲେ ଯେ ସତ୍ୟାବାସ ଏଇ ଘଟଣାଟି ଘଟିଥିଲା। ସେଥିପାଇଁ ବଳରାମ ବଡ଼ ସନ୍ତୁଷ୍ଟ ହେଇଗଲେ, ସନ୍ତୁଷ୍ଟ ହେଇକିରି କହିଲେ ଆଉ ଅର୍ଜୁନ ଚାଲୁନ ଆମ ଘରେ ଟିକେ ବୁଲିଯିବା, ଅର୍ଜୁନ ସେଇଠୁ ସେ କିଛି ଦିନ
ଦ୍ୱାରକାରେ ରହିଥିଲେ। କିଏ ସେ ଅର୍ଜୁନ? ଅର୍ଜୁନ ଦ୍ୱାରକାରେ କିଛି ଦିନ ରହିଥିଲେ। ଦ୍ୱାରକାରେ ରହିବା ଭିତରେ ତ ବଳରାମକୁ ଦିନେ ତାଙ୍କ ପତ୍ନୀ କ'ଣ ତାଙ୍କ ନାଁ ଟିକେ ରେବତୀ, ତ ରେବତୀ ଖାଇବାକୁ ବାଳିଲା ବେଳେ କହିଲେ ଭଉଣୀଟା ବୟସ ହେଇଗଲାଣି, ଝିଅ କ୍ଷୟ ଘରେ ବେଶୀ ସାଇଥିଲେ ଭଲ ନାହିଁ, କ'ଣ ସେ କଥା ବୁଝୁନାହାନ୍ତି। ତାଙ୍କ ମନରେ ଚିନ୍ତା ଆସିଲା, ବଡ଼ ଠାକୁରଙ୍କର ରେବତୀ କହିଲେ ଏଇ ଚିନ୍ତା କରିବା। ସେ ତାଙ୍କ ମନରେ ଠିକ କଲେ ଯେ ଚକ୍ରବର୍ତ୍ତୀ ସମ୍ରାଟ ଦୁର୍ଯ୍ୟୋଧନଙ୍କୁ ଏ କନ୍ୟାକୁ ଆମର ଭଉଣୀ ସୁଭଦ୍ରାକୁ ବିବାହ କରିବା। ଭଉଣୀ ସୁଭଦ୍ରା ଦେବକୀଙ୍କ ନବମ ଗର୍ଭ, କୃଷ୍ଣଙ୍କ ତଳଭୂମି, କୃଷ୍ଣ ଅଷ୍ଟମ ଇଏ ତାଙ୍କ ତଳଭୂମି, ସୁଭଦ୍ରା ଦେବକୀଙ୍କ ପେଟରୁ ଜନ୍ମ, ଆଉ ୟାକୁ ସେ ଦୁର୍ଯ୍ୟୋଧନଙ୍କୁ ବିବାହ କରିବା। ଏ କଥାଟା କାଳକ୍ରମେ କେମିତି କ'ଣ ହେଇକିରି କାନକୁ ଆସିଲା କୃଷ୍ଣଙ୍କର, ଯେମିତି କାନକୁ କୃଷ୍ଣଙ୍କର ଆସିଲା ସେଇଠୁ କୃଷ୍ଣ ସତ୍ୟଭାମାନଙ୍କୁ କହିଲେ ଦିନେ ବସି ସତ୍ୟଭାମାନଙ୍କୁ ତ ଅତି ଭଲ ପାଆନ୍ତି, ବେଶୀ ସମୟ ତାଙ୍କ ସହ ସମୟ କଟାନ୍ତି କୃଷ୍ଣ, ଆଉ ସତ୍ୟଭାମା ମଧ୍ୟ ସେ ଭଳିଆ ରସିକିନି। ତ ସତ୍ୟଭାମାନଙ୍କୁ କହିଲେ ଆଉ କହିଲେ କି ସତ୍ୟଭାମା ତୁମକୁ ଋଷିଭକ୍ତ ଅପହରଣ କରିନଉଥିଲା, ଋଷିଭକ୍ତ ଅପହରଣ କରିନଉଥିଲା, ତୁମକୁ ଅର୍ଜୁନ ଉଦ୍ଧାର କଲା, ଆଉ ତମେ ସେ ଋଣରେ ଚିରକାଳ ଋଣୀ ହେଇଗଲୁ, ଏ ଋଣ ଗୁଡ଼ା ଜନ୍ମ ଜନ୍ମାନ୍ତର ଧରି ଯିବନି, ତମେ ସବୁବେଳେ ତା ପାଖରେ ଋଣୀ ହେଇଗଲୁ, ତମେ ପରିଶୋଧ କରୁନ, ବୁଦ୍ଧି ଘଟୁଛନ୍ତି ନା କ'ଣ ପରିଶୋଧ କରିବି, କେମିତି କ'ଣ ପରିଶୋଧ କରିବି, ଆଉ ପରିଶୋଧ ତମେ କେମିତି ତମର ବାଟ ଖୋଜିବ ନା କେମିତି କ'ଣ କରିବ, ମତେ ତ କିଛି ବୁଦ୍ଧି ଦୁଶୁନି। ସେଦିନ ଆଗ ବିଚାରିଲେ ବିଚାରିଲେ ତାର ନ ପଚାରିଲେ ଇଏ ଅପେକ୍ଷା କରିଛନ୍ତି, କ'ଣ ପଚାରୁଛି, ମତେ କିଛି ବୁଦ୍ଧି ବାଟ ଦୁଶୁନି, କେମିତି ଋଣ ପରିଶୋଧ କରିବି, କେମିତି ଋଣ ପରିଶୋଧ କରିବ, ତମେ ଯେମିତିକା ଧାର ଆଣିଛ ତାକୁ ସେମିତି ପରିଶୋଧ କରିବ, ତୁମଠୁ ଜଣେ ପତିଠୁ ବିଚ୍ଛିନ୍ନ କରୁଥିଲା, ତୁମ ପତି ଠାରୁ ତମକୁ ଜଣେ ବିଚ୍ଛିନ୍ନ କରୁଥିଲା, ସେମିତି ଅର୍ଜୁନଙ୍କ ସମ୍ପର୍କରେ ଜଣଙ୍କୁ ପତି ଯୋଗେଇ ଦେଲେ ସେ ଋଣଟା ସୁଝିବ ନା, ଆଉ ବାଟ କ'ଣ ଅଛି ବତେଇଲେ ହିସାବ କୃଷ୍ଣ ତ କ'ଣ କରିବି, ଏଗୁଡାକ ମୁଁ କିଛି ବୁଝିପାରୁନି ନା, ଶୁଣ କ'ଣ କରିବ, ତମ ପାଖରେ ସବୁ ସୁବିଧା ଅଛି ଏତିକି ବେଳେ କରୁନ ନା କ'ଣ କରିବ, ଆମ ଘରେ ସୁଭଦ୍ରା ଅଛି ଝିଅଟା, ଆଉ ତ କିଏ ହେଲେ ବାହା ହେବାକୁ ନାହିଁ, ସେ ଗୋଟିକ ଯୁବତୀ ଝିଅ ଅଛି ଭଉଣୀଟା, ଅର୍ଜୁନ ସହିତ ତାର ସମ୍ପର୍କ କେତ ବିବାହ କରିଦେବ, ନା ମୁଁ ସେଗୁଡାକ କିଛି କରିପାରିବିନି, ମୁଁ ସେ ବିଦ୍ୟା ଜାଣିନି, ସେଟା କ'ଣ କହିଲେ କିଏ ସେ ସୁଭଦ୍ରା, ଏଟା ସତ୍ୟ ହେଲା ତାଙ୍କୁ ବତେଇଲା, ବୋଲେ କି ୟାକୁ କହ ସବୁବେଳେ ଅର୍ଜୁନର ବୀରତ୍ୱ, ଅର୍ଜୁନର ବଳ, ଅର୍ଜୁନର ଶୋଭା, ଅର୍ଜୁନର ସ୍ୱଭାବ, ଅର୍ଜୁନର ସବୁ ଭଲ ଗୁଣ ତମେ ସୁଭଦ୍ରା ଆଗରେ ଆଗ ମାସେ 15 ଦିନ କହିଲ, ତାପରେ କହ ଖାଲି, ଯେତେବେଳେ ଦୁଇ ଜଣ ବସିଛନ୍ତି ଇଏ ଖାଲି ଅର୍ଜୁନ ଅର୍ଜୁନ ଏମିତି ବଳବାନ, ଅର୍ଜୁନ ଏମିତି ସୁନ୍ଦର, ଅର୍ଜୁନ ଏମିତି ମିଠା କଥା କହିଲେ, ଅର୍ଜୁନ ଏମିତି ଶାନ୍ତ, ଅର୍ଜୁନ ଏମିତି ସରଳ, ଅର୍ଜୁନଙ୍କ କଥା କେତେ ବେଳେ ଏଇଗୁଡ଼ା ଶୁଣି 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 ଶୁଣିକିରି ସବୁଦିନ ସୁଭଦ୍ରାଙ୍କ ମନଟା ଗୋଟେ ଅଲଗା ହେଲା, ଯୁବତୀ ଝିଅଟେ ତ ମନେ ମନେ ତ ସମସ୍ତେ ଯୁବତୀ ଥିଲା ବେଳେ ସ୍ୱାମୀଟେ ଖୋଜିଥାନ୍ତି, ଭାବୁଥାନ୍ତି ଭଲ ସ୍ୱାମୀଟେ, ଆଉ ସେ ତାଙ୍କ ମନରେ ମଧ୍ୟ ଆସିଲା, କେତେବେଳେ କହିଲଣି ନା ମାସେ କହିଲଣି, ମାସେ ହେଇଗଲା, ମାସକ ପରେ କୃଷ୍ଣ ପଚାରିଲେ ସତ୍ୟଭାମାକୁ କହୁଛ ନା, ହଁ ନୀତି କହୁଛି, ଘଣ୍ଟେ ଦୁଇ ଘଣ୍ଟା ଲେଖି ସାଙ୍ଗ ହେଇ ଡାକି ନେଉଛି, ଚାଲ ସାଙ୍ଗ ହେଇ ଗାଧେଇଯିବା, ଆଉ ସିଆଡ଼େ ବୁଲିଯିବା, ବାଟରେ ଘାଟରେ ଦେଖିକି କହୁଛି, ଆପଣ ତ ବାଧ୍ୟ କରୁଛନ୍ତି କହୁଛି, ଆଉ ଆଚ୍ଛା କ'ଣ ବୁଝୁଛୁ ନା, ଏଣିକି ଏଣିକି ସିଏ ମଝିରେ ମଝିରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନଙ୍କ ସମ୍ବନ୍ଧରେ, କେଶ ସୁଭଦ୍ରା ଯେ ଆଉ ଅର୍ଜୁନ କ'ଣ କରିଥିଲେ, ଆଉ ଅର୍ଜୁନଙ୍କର କୀର୍ତ୍ତି କ'ଣ ଅଛି କହୁନ, ଏମିତି କୃଷ୍ଣ ଜାଣିଗଲେ ଯେ ଅର୍ଜୁନଙ୍କ ପ୍ରତି ସୁଭଦ୍ରାର ଆକର୍ଷଣ ଆସିଗଲା, ନହେଲେ କହିକି ପଚାରନ୍ତା ତା କଥା, କେଶର କୁଞ୍ଜ ସେଜରେ ବ୍ରଜେନ୍ଦ୍ର ବୃନ୍ଦାଙ୍କୁ ପୁଛନ୍ତି ଧୀରେ ସହଚରୀରେ, ରାଧା ବୋଲି କିଏ ବ୍ରଜରେ, ନାଇକି ନହେଲେ କାହିଁକି ପଚାରୁଛନ୍ତି, ପଚାରିଲାଣି ସେଠି ସତ୍ୟ ଆମକୁ ବତେଇଲେ,
ହେଲେ ସୁଭଦ୍ରାକୁ କହ ଯେ ତା ମନରେ ଜାତ କର ସେ ସବୁ ଅର୍ଜୁନଙ୍କୁ ବାହାକୁ ଓ ତା ଭିତରେ ଯେମିତି ଗାଢ଼ ପ୍ରେମ ଆସିବ ଅର୍ଜୁନଙ୍କ ପ୍ରତି ଭାବ ଆସିବ ତାକୁ ସେଭଳି ଆସ ଜାଣ ସେଭଳିଆ ସତ୍ୟାଗ୍ରହ ତାଙ୍କୁ ସଜାଡ଼ି ନଣନ୍ଦ ଭାଉଜ ନା ସୁବିଧା ହେଇଥାଏ ଏ କାର୍ଯ୍ୟଟା କରିବାକୁ। ସୁଭଦ୍ରାଙ୍କର ଆବେଗ ଆସିଲା ଉତ୍କଣ୍ଠା ଆସିଲା ଅର୍ଜୁନ ସେଠୁ ଦିନେ କୃଷ୍ଣ ବତେଇଲା ହେଲେ ଅର୍ଜୁନଙ୍କୁ ସୁଭଦ୍ରା କହୁନ ହେଲେ ଅର୍ଜୁନ ତ ଏକା ଅଛନ୍ତି ତାଙ୍କ କକ୍ଷରେ ଏକା ସେ ବିଶ୍ରାମ କରୁଛନ୍ତି ତମେ ଯାଉନ ତାକୁ ପଠାଉନ ତାକୁ କହ ବୋଲି ତୁ ଯା ତୋତେ ଯାଇକିରି ଅର୍ଜୁନଙ୍କ ସହିତ କଥାବାର୍ତ୍ତା ହେଇ ଆସିବୁ କ'ଣ ଗୋଟେ ଛଳନାରେ ସୁନନ୍ଦ ବତେଇଲେ ସୁଭଦ୍ରା ଗଲେ ସିଏ ଶୋଇଛନ୍ତି ରାତି ଅଧରେ ସେ ଟିକେ କବାଟ କୁଡ଼ୁ କୁଡ଼ୁ କଲେ କବାଟ କୁଡ଼ୁ କୁଡ଼ୁ ଯେତେବେଳେ ଗଲେ କ୍ୟାସ୍ ନା ମୁଁ ଡାକୁଛି ଝିଅ ପିଲାଟାର କଣ୍ଠ ଶୁଭିଲା ଅର୍ଜୁନ କହିଲେ ବୋଲେ କ'ଣ ତୁମେ କିଏ କ'ଣ ଦରକାର ଅର୍ଦ୍ଧରାତିରେ କାହିଁକି ଆସିଛ ବୋଲି କା କବାଟ ପାଖକୁ ପଳେଇଲେ ଅର୍ଜୁନ ବୋଲେ କିଏ କ'ଣ ବିପଦରେ ପଡ଼ିଛି କି କ'ଣ ହେଇଛି କି ରାତି ଅଧରେ ଝିଅ ପିଲାଠାରୁ ତୁମେ କିଏ ସେ ତମ ନାଁ କହ ମୁଁ ସୁଭଦ୍ରା ଆରି ସୁଭଦ୍ରା ଭଉଣୀ କଣ ହେଲା କବାଟ ଖୋଲିଲେ କଣ ହେଲା ଆଉ କିଛି କହିଲେ ମୋ ପ୍ରତି କିଛି ଡାଲେ କଣ ଅସୁବିଧା କହୁନ କଣ ଅସୁବିଧା କହ ଯଦି କିଛି କହିବାର ଅଛି କହ ନହେଲେ ଫେରିଯା ଯଦି କିଛି କହିବାର ଅଛି କୁହ ନହେଲେ ତ ଫେରିଯା ସୁଭଦ୍ରା ଫେରି ଏଇ ପ୍ରକାର ଚାରି ପାଞ୍ଚ ଥର ଇଏ ବାଧ୍ୟ କରି ପଠେଇଲେ ତାଙ୍କୁ ବତାନ୍ତି ସତ୍ୟଭାମ ବତାନ୍ତି ଖାଲି ଥରେ ଗଲେ ହବ ଦଶ ଥର ଗଲେ କାମ ହଉନି ତୁ ଥର କରି ଯାଇକରି କଣ୍ଠ କରିବୁ ଯା ଆଉ ଥରେ ଯା କାଲି ଯା ତୁ ଭଲ କରି ବେଶ ପକେଇକରି ଯା ତୁ ଭଲ କରି ସିନ୍ଦୁର କୌଣସି ତାକୁ ସିନ୍ଦୁର ତ ଲଗେଇବନି ଆଉ କଣ ହଳଦୀ ମଳଦୀ ଲଗେଇକରି ଯା ମୁହଁକୁ ଚିକଣ କରିକିରି ନା ହଳଦୀ ମଳଦୀ ଲଗେଇବା ଆଜିକାଲି ଶୁଣିବନି କଣ ଆମ ସମୟରେ ଥିଲା ବସନ୍ତ ମାଳତୀ ଆଜିକାଲି ତ ସୁଡ଼ା ତ ଆଉ ଶୁଭୁନି ଆଜିକାଲି ଆଉ କରୁ ଯାହା ଅଛି ତାକୁ ବୋଳି ହେଇକିରି ଯା ମୁହଁରେ କହିଲେ ଏମିତି ନାନା ପ୍ରକାର ବୁଦ୍ଧି ବତେଇଲେ ବାଟ ବତେଇଲେ ସୁଭଦ୍ରାଙ୍କୁ ସୁଭଦ୍ରା ଗଲେ ବହୁତ ଥର ସେ ସବୁ କହିଲେ ବୋଲି କି ଗୋଟିଏ ଫୁଲ ମାଳୁଟିଏ ଦିଅ ତା ହାତରେ ଧରିକିରି ଯାଉ ମୁଁ ଆପଣଙ୍କୁ ପତି ରୂପେ ବରଣ କଲି ବୋଲିକିରି ତା କଥାରେ ପକେଇବ ଅର୍ଜୁନ କଣ କରିବେ ବିରକ୍ତ ହେଇକିରି ଟିକେ କବାଟ ଖୋଲିଲେ ବିରକ୍ତିଟା ତ ବାହାରକୁ ପ୍ରକାଶ କରି ହେବନି କୃଷ୍ଣଙ୍କ ଘରେ ଅଛନ୍ତି କବାଟ ଖୋଲିଲା ବେଳକୁ ଛିଡ଼ା ହେଇଛନ୍ତି ଫୁଲ ଧରିଥିଲେ ସେଠୁ ଜାଣିଗଲେ ଇଏ କଣ ସୁଭଦ୍ରା ଇଏ କଣ ସୁଭଦ୍ରା ତମେ ବରଣମାଳା ଦେବାକୁ ଆସିଛ ଏଟା ଅର୍ଜୁନ ବଜ୍ରଠ ହରି କଠୋର ଯା ଏ ଦ୍ରୌପଦୀ ତମ ମୁଣ୍ଡରେ କାହିଁ କରୁଛି ଯାତ୍ସାତଗିରିର ଗାଡ଼ିଲେ ଯାତ୍ସାତଗିରି ଗାଡ଼ିଦେଲେ ଇଏ ବାରମ୍ବାର ଯାଇଛନ୍ତି ଉପେକ୍ଷା କଲେ ବର୍ଜନ କଲେ ସତ୍ୟହାମା କାନ୍ଦି କାନ୍ଦି କୃଷ୍ଣଙ୍କୁ କହିଲେ ଯେ ମଲାସି ଝିଅଟା ବି ଇଆଡ଼ ରହୁନି କି ସିଆଡ଼ ରହୁନି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହୃଦୟ ସମର୍ପଣ କରିଦେଇଛି ତମ ବୁଦ୍ଧିରେ ମୁଁ ତାକୁ ବତେଇ ବତେଇ ସିଆଡ଼େ ସେଇଟା ସମ୍ପୂର୍ଣ୍ଣ ଓଲଟା ସମ୍ପୂର୍ଣ୍ଣ ଓଲଟା କି ବିପଦରେ ପଡ଼ିଲି ଆରେ ରହମ ଚେଷ୍ଟା କରୁଥିବା ହେଲେ ମଣିଷ ଭାଙ୍ଗିବନି ଯିଏ ଉଦ୍ୟମରୁ ବିରତ ହେଇଗଲା ଉଦ୍ଧାରୁ ରହିଗଲା ସେ ଅସଫଳ ହେଇଯିବ ଉଦ୍ୟମ ତ ନେଇଥିବ ନା କଣ କରିବି କହୁନ ଶୁଣ ତମେ ପାରିବ ତମର ବୋହୁଟିଏ ଅଛି ସେ ବୋହୁଟି କିଏ ପ୍ରଦ୍ୟୁମ୍ନର ସ୍ତ୍ରୀ ଏ ଅନିରୁଦ୍ଧର ସ୍ତ୍ରୀ ନା ପ୍ରଦ୍ୟୁମ୍ନର ସ୍ତ୍ରୀ ରକ୍ତି ପ୍ରଦ୍ୟୁମ୍ନ କାମ ଦେବ ନୁହନ୍ତି କି ପ୍ରଦ୍ୟୁମ୍ନ ଜ୍ୟେଷ୍ଠ ପୁତ୍ରଟି ରୁକ୍ମିଣୀଙ୍କ ପୁଅ କୃଷ୍ଣଙ୍କର ତା ସ୍ତ୍ରୀ ହେଉଛି ରକ୍ତି ସ୍ତମ୍ଭନ ମୋହନ ବସ ଉଚ୍ଚାଟନ ଚାରିଟା ଏକ ବିଦ୍ୟା ତାଠୁ ଆରମ୍ଭ ରକ୍ତି ପରା ରକ୍ତି ଆଉ କନ୍ଦର୍ପ ସେ କନ୍ଦର୍ପଙ୍କର ଅବତାର ଆଉ କନ୍ଦର୍ପ ଯେତେବେଳେ ହେଲେ ସେ ରକ୍ତି ଛଡ଼ା ଆଉ କାହାକୁ ସେ ସମ୍ରାଟର କଥା ଯେ ଆସିଯିବ ସମ୍ରାଟର କଥା ଆସିବ ଯିଏ ରତିଙ୍କି ନେଇଥିଲା ଇଏ ରତି ଅବତାର ନୁହନ୍ତି ସାକ୍ଷାତ ରତି ପ୍ରଦ୍ୟୁମ୍ନ ବରଂ କନ୍ଦର୍ପଙ୍କ ଅବତାର
ইয়ে সাক্ষাৎ বৈকুণ্ঠ ওরকে সেই দেহ তাঙ্ক পাখে সব প্রকার অছি সিয়ে ধূলি টিকিয়ে মন্ত্রী করেদেলে ইয়ে টিকিয়ে ফোপাড়ি দেলে তাপরে তো সে হে সুভদ্রা শুণ শুণ বলে পথর ডাক এমিতি ভাই রক্তিঙ্ক পাখে রক্তি বহু চেষ্টা কলে রক্তিঙ্কর মন্ত্র ফেল মারিলা অর্জুনকু বাটকু আনিপারিলে কহিলে কণ করবে সতরাম বচলে নাই তার কিছু কাম দেলানি না লুচুছি সে তার সর্বশ্রেষ্ঠ শক্তি হচ্ছে স্তম্ভন মোহন সে মোহন বিদ্যা প্রয়োগ করব মোহন বিদ্যা আজি প্রয়োগ করব কালিকে সুভদ্রাকে কহব সে জীবনী কিন্তু তাপর দিন সে উচ্চাটন প্রয়োগ করব স্তম্ভন মোহন বশ্য উচ্চাটন প্রথমে মোহন বিদ্যা প্রয়োগ করব মোহন বিদ্যার প্রভাবে অর্জুন সুভদ্রাঙ্ক প্রতি ধরে যাব তা মনে পশিযোগ সুভদ্রাঙ্ক চিন্তা তাপর দিন সুভদ্রা জীবনী দিন দিন রহিযিব সিয়ারে উচ্চাটন প্রয়োগ করব সে খালি ছটপট বাড়ি বিচার সুভদ্রা আসবে পরে আসবে পরে আসবে পরে কবাটা তো গুটি আসছ কটা পিঠে চাহুছু অচ্ছন্দ কিনে উচ্চাটন এগুলা তো আপনার মানে এতটা জানিথিবে কি না জানিছি মুঁ কহিপারুনি ইগুলাকর কার্য ইয়া না ইয়ার অন্য জিনিষ আছে এগুলাকে পরমার্থ দিগরে প্রয়োগ করা যায় এমনি সংসার দিগরে মধ্যে প্রয়োগ হয়ে যাচ্ছে তো উচ্চাটন সে উচ্চাটিত হয়ে যেতবে থাকবে উচ্চাটন অবস্থায় তারপরে বলি সুভদ্রাকে গ্রহণ করিবে সুভদ্রা গ্রহণ করে ইয়ে পাল্লা ইয়ারে কৃষ্ণ চলাইছন্তি কি এতক পাল্লা সিয়ারে বলদেব আসি কহিল হরে নানা শুনলু ভাইনা দাদা আউ দাদা নাই দাউ ব্রজ ভাষারে বড় ভাইকে দাউ কহন্তি দাউ আরে সুভদ্রাটা কেতেদিন হয়েগলা তাকে বাহা করতে হুঁতা হম ভাইনা তাকে শীঘ্র বাহা করিদেওয়া দরকার শীঘ্র বাহা করিদেওয়া দরকার যা কোন করিয়া কিন্তু কোন কিন্তু করিয়া তা গোটে খোঁজ বলে আপনার তো খোঁজবে আউ দেখিবা মু কোন করিবি আপন আপন কিন্তু করিয়া আছে কিন্তু ভালো জায়গা নিশ্চিত করিবা না মতাও কি কলে সে শুধু কথা প্রসঙ্গ কলে আরে সে দুর্যোধন তা শক্তিশালী চক্রবর্তীর পুত্র তার ভবিষ্যৎ মধ্যে চক্রবর্তী অছি ভীষ্ম দ্রোণ সেটি অছন্তি অধীর হয়েকি সে চিরকাল রহিব আউ বড়রে শক্তিরে রাজা মানে সমস্তে তাকে সম্মান করতে সবুজ রাখতি তো তা দুর্যোধন কই আমার ভৌণীকে প্রদান কলে ভালো হতা বলে মু ভাবুছি কহিকি প্রস্তাব দেলে কৃষ্ণ টিকে চিন্তা কলে রহ ভাইনা মুখে চিন্তা করি কহিবে ভালো হলে কৃষ্ণ চিন্তা ভাই কহুচন্তি দুর্যোধন করিব আম পাইঁ ভল কণ ভল না গোটে টেকারে যোড়ে চড়াই মরিবে কণ যোড়ে চড়াই গোটে টেকারে মরিবে রে না মিত্রকু কন্যা মিলিব শত্রুকু অপমান মিলিব দ্বিতাগ করিব না তুমি বুঝিপারিনি সাঙ্গে সাঙ্গে তাউ আপনার চিন্তাধারা ভাবনা নিষ্পত্তি সর্বশ্রেষ্ঠ নিষ্পত্তি বলে মু জানুছিলি কিন্তু এবে বুঝলে যে সবুঠ বড় নিষ্পত্তি দুর্যোধনঙ্ক ঠু বড় পাত্রটে আমি কুঠি পাইবা যে ভৌণী পাই আউ যেতে যাহা হলে মধ্যে সে স্থান আমি ছাড়িবানি সে যাহা মাগুছি মাগু যাহা হচ্ছে হোক না কিছু নেই মু কহিগলে সে খুশিতে পড়িয়েছি খুশি হয়েযিব আউ আগে নেলে দুর্যোধন পড়ে আসলে দুর্যোধন বিবাহ করিয়া পেয়ে পড়ে আসলে আসি হস্তিনা দ্বারকা পাখে পৌঁছি গলে দ্বারকা পাখে পৌঁছি গলে দ্বারকা পাখে পৌঁছি গলে ইয়াড়ে সুভদ্রা অর্জুনঙ্কর তো অনেক দিন ধরে প্রণয় সৃষ্টি হয়েছে সে গোপনরে কাল যাপন করুছন্তি তো চিন্তারে পড়লে কোন করিবে কোন করিবে সুভদ্রা কান্দিলে যদি কান্দিলে আজ্ঞা এই ক্ষেত্রে পত্নীটে নববিবাহিত পত্নীটে ফের এই ভাবে পত্নীটে কান্দুথিব আর তার স্বামী সম্ভাব তাহলে চিন্তারে ইয়ে পৃথিবী ডাক নাই বিশ্ব ব্রহ্মাণ্ড ডাক এ কহলে মধ্যে মো পাখু তোতে কে ছড়াই নেই পারিবনি চিন্তা করনা বসে যেমিতি যোদিন বিবাহ হওয়া কথা
ଏ ଆଉ ତ ସୁଭଦ୍ରାଙ୍କୁ ଧରି କେତେ ଘରୁ ବାହାରିକିରି ପଳେଇଲେ ଆଉ କଣ ସିଆଡ଼ୁ ଇଏ ଆସି ପଶିଲା ବେଳକୁ ଇଏ ଗୋଟେ ରଥ ଫଥ ସରି ସଜାଡ଼ି ଆଉ କୃଷ୍ଣ ସବୁ ବ୍ୟବସ୍ଥା କରିଦେଇଛନ୍ତି ଅଜ୍ଞାତରେ କେହି ନ ଜାଣିକିରି ଏବଂ ରଥରେ ବସେଇକି ଇଏ ବର୍ତ୍ତମାନ ନେଇଗଲେ ସୁଭଦ୍ରାଙ୍କୁ ନେଇଗଲେ ନେଇଗଲେ ବୋଲାଙ୍କୁ ବଳଦେବ ଗୋଡ଼େଇଲେ ସମସ୍ତଙ୍କୁ ଅଟକିଲେ ତାର ବୋଲୁ ସେଠି ଗୋଟେ ଯୁଦ୍ଧ ହେଇଛି ନା ଗୋଟେ ଯୁଦ୍ଧ ହେଇଛି ଆଉ ଛୋଟକାଟର ଯୁଦ୍ଧଟି ହେଇଛି କିନ୍ତୁ ଏଥିରେ ହଠାତ୍ କରି ବସିଗଲେ ଉଗ୍ରସେନ ବସୁଦେବ ଉଗ୍ରସେନ ବସୁଦେବ ହେଲେ ରେ ଅର୍ଜୁନ ସହ ସେ ମାସେକେ ଦୁଇ ମାସ ଧରି କାଳ ବିତେଇଲାଣି ତାକୁ ବର୍ତ୍ତମାନ ତମେ ଆଣିକିରି ଦୁର୍ଯ୍ୟୋଧନଙ୍କୁ ବିବାହ କରିବ ପଚାର ଦୁର୍ଯ୍ୟୋଧନଙ୍କୁ ତ କୁ ମୁହଁରେ ପଚାରିବି କୁ ମୁହଁରେ ପଚାରିବି ପଚାରିବି ପାରିଲାନି ଦାନ୍ତ କଡ଼ଗଡ଼ ଅର୍ଜୁନକୁ ରଖିବେନି କାହିଁକି ରଖିବନି କିଏ ସେ ପିତା ବସୁଦେବ କହୁଛନ୍ତି ସେ ତ ତାର ବଡ଼ରେ ବୁଲୁଥିଲା ଘରକୁ କିଏ ଦେଖି ଆଣିଥିଲା ଘରେ ତ ଯୁବତୀ ଭଉଣୀଟିଏ ଅଛି ତୁ ଗୋଟେ ବୀର ପୁରୁଷକୁ ଆଣି ଖାଇ ଘରେ ବୁଲୁଥିଲୁ ସୁପରି ବଳରାମ ରହିଲେ ଆରେ ମହାପ୍ରଭୁ ଏତକ ଲଟପଟ କରିକିରି ଆପଣ ମତେ ଜୁଇଂ କରୁଛନ୍ତି ଆଉ ମୁଁ ପରିହାସ କରିବିନି ମୁଁ ପରିହାସ କରିବାକୁ ବାଧ୍ୟ ହେଇଛି ଯଚ୍ଚାବହାସାର୍ଥ ଅସତ କୃତୋଷୀ ବିହାର ସଜ୍ୟାସନ ଭୋଜନେଶୁ ଏକୋତ୍ଥ ବାପ୍ୟା ଚ୍ୟୁତ ତତ ସମକ୍ଷମ ତତ କ୍ଷାମ ଏ ତ୍ୱାମହମ ଅପ୍ରମେୟମ୍ ବାଧ୍ୟ ହେଇ ଇଏ କଥା ପ୍ରସଙ୍ଗ ଆଡକୁ ଏଇଥିରୁ ବାହାରିକିରି ଯାଇ ଗଡ଼େଇବାକୁ ଯାହା ପରିବେଶ ହେଇଗଲା ଆମ ମନ ଗୋଟେ ବଦଳୁ ନଥିଲା ବୋଧେ ଶ୍ରୀକୃଷ୍ଣ ରାଧାକାନ୍ତ ତାଙ୍କର ଏଇ କଥାଟି ପ୍ରକାଶ କରିବା ପାଇଁ ଏତିକି ଲଟପଟ କରିଥିଲି ଏଇଟା ଛାଡ଼ିଦେଇ ପଳାଉଛୁ ମୁଁ ଯଦି କରିଥିଲି ଆଉ ମତେ ସେ ପରିହାସ କଣ ପାଇଁ ଗଲା ପ୍ରଭୁଙ୍କର ଇଚ୍ଛା ବଳବାନ କୁଆଡୁ କଣ ଟାଣି ହେଇକିରି ଆମେ ଏଇ ଗୋଟକୁ ଆସିଲେ ଆମେ ଆମର କଠିନ ଶ୍ଳୋକରେ ଯାଇଥାନ୍ତେ କିନ୍ତୁ ପରିବେଶ ଏମିତି ହେଇଗଲା ଯେ ଆମର ମନବୃତ୍ତି ଏଇ କଥା ଯଦି ଆରମ୍ଭ ନ କରିଥାନ୍ତେ ଲୀଳା ଲୀଳା କଥା ନା ଲୀଳା ଏମିତି ଶକ୍ତିଶାଳୀ ଯେ ଘୋଷାଡିକିରି ଆପଣଙ୍କ ମନକୁ ଟାଣିକି ନେଇଆସିବ ଭକ୍ତି ଯେମିତି ଭଗବାନଙ୍କୁ ଘୋଷାଡିକିରି ନେଇ ଆସିବେ ଆପଣଙ୍କର ମନ ଜୁଆଡ଼ ଥିଲେ ମଧ୍ୟ ଟାଣିକି ନେଇ ଆସିବୁ କେତେ ଦୁଃଖ ହେଇଥାଉ କେତେ ସୁଖ ହେଇଥାଉ କେତେ କଣ ହେଇଥାଉ ବିପଦ ହେଇଥାଉ ମନ ନିଶ୍ଚିତ ଭାବରେ ଟାଣି ରହିବ।